ନମସ୍କାର, ମୁଁ ପ୍ରେମାନନ୍ଦ ଆପଣଙ୍କୁ ଏକ ନୂଆ ଏପିସୋଡ଼ରେ ନେଇ ଆସିଛି ଆଉ ନୂଆ ବ୍ଲଗ୍। ଆପଣ ଭାଇ ଭାବିକି ଟିକେ ଫଲୋ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗେ। ଏମିତି ନୁହେଁ କି ବାଧ୍ୟ, ଯଦି ଭଲ ଲାଗେ କରିବେ, ଦେଖିବେ କିନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି। ତ ବାହାରେ ଯେମିତି ପରିବା ରେଟ୍ ବଢ଼ି ଚାଲିଛି, ଆଜି ରବିବାର ଥିଲା ତ ଭାବିଲି ଟିକେ ରବିବାର ହାଟ ଯିବି, ପରିବା ଯଦି କିଛି କମିଥାଏ ପରିବା ଧରିକି ପଳେଇ ଆସିବି। ତ ବ୍ଲଗ୍ ମାଧ୍ୟମରେ ବି ଲୋକ ଦେଖିପାରିବେ ଆଉ ଜାଣିପାରିବେ। ଚାଲନ୍ତୁ, ଗାଡ଼ି ଦେଖିବେ, ଗାଡ଼ି ପାର୍କିଂ କରିବା। ମୋ ସାଙ୍ଗରେ ଅଭି ଯାଇଥାଏ, ମୋର ଜଣେ କଲିଗ୍ସ। ଦେଖନ୍ତୁ ତା ହସଟି, ଦେଖନ୍ତୁ ଗଜମୁଖ ହସ। ମୋ ସାଙ୍ଗରେ ଚାଲିଥାଏ, ଭଲ ପିଲାଟା ଭାରିଛନ୍ତି। ତ ଏମିତି ଗାଡ଼ି ରଖିକିରି ଆମେ ବାହାରିଲୁ। ଫାଷ୍ଟ ଯାଉ ଯାଉ ହାବୁଡ଼ିଗଲା କଲରା। ମଉସା, ରେଟ୍ କଲରା କେତେ? ପଚାରିଲି। କଲରା ତ ମାନେ 50 60 ବାଇଗଣ? ଉପରେ, ସବୁ 50 ଉପରକୁ, 70 80 ଏମିତି ବାଇଗଣ କେତେ ଚାଲିଥାଏ। ମଉସା? ଦେଖନ୍ତୁ ବାଇଗଣ, ବାଇଗଣ ତ ସୁନା। 60 ଟଙ୍କା। ବାଇଗଣ ପଚାରିଲା ମାନେ 80 100 ଏମିତି ଡାକୁଛନ୍ତି। ହେଠୁ ଦେଖନ୍ତୁ, ହାଟରେ ଏମିତି ଗହଳି ବି ଲାଗି ରହିଛି। ତ ସବୁଆଡ଼େ ଲୋକ, ପ୍ରବଳ ଲୋକ। ଏ କାକୁଡ଼ି କାକୁଡ଼ି କେତେ? ଟିକେ ପଚାରିଦେବା। ଦେଖନ୍ତୁ ମଉସା କ'ଣ କହୁଛି। କାକୁଡ଼ି ଦେଖନ୍ତୁ ସାର୍, ମାନେ ହଳଦିଆ ପଡ଼ିଗଲାନି, ସେଗୁଡ଼ାକ 70। ରେଟ୍ ବି ହବା ଦରକାର 80 ଲୋକମାନଙ୍କର। କହୁଛନ୍ତି। ନାଇଁ, ଚାଲନ୍ତୁ। ଯାହା ପାରିଲେ ନେବେ, ମୋ ଇଚ୍ଛାରେ ନେବି, ନହେଲେ ନାହିଁ। ଅଲଗା ପରିବା ବି ନାଇଁ, ଦେଖିଦେବା। ବେପାର କରୁନାହାନ୍ତି। ସାରୁକୁ ବି ଭଲ ପାଏ, ସାରୁକୁ ବି ଟିକେ ପଚାରିଦେବା। ପାଖରେ ଆମ୍ବ ଅଛି, ସାରୁ। ସାରୁ। ସାରୁ ଦେଖନ୍ତୁ। ସାରୁ କେତେ ଭାଇନା? ସାରୁଟା ଏଇ ଗିଲିରି ଗିଲିରି ଗୁଡ଼ା ଛୋଟ ଛୋଟ ଥିଲା ତ 30 ଟଙ୍କା କହିଥିଲା। ଆଉ ସେ ପାଖରେ ପଚାରିଥିଲି, ଟିକେ ବଡ଼ ପୁଆ ଗୁଡ଼ାକ ଥିଲା, 50 ଟଙ୍କା 60 ଟଙ୍କା ଏମିତି କହୁଥିଲେ। ଆମ୍ବ ଅଛି ଘରେ, କାଳିଆନା ଦେଇଛନ୍ତି ତ ଆମ୍ବ ଖାଉଛି। ଚାଲନ୍ତୁ, ଅଲଗା ପରିବା କିଛି ଦେଖିବା। ସାଇକେଲ ଗାଡ଼ି କ'ଣ ପାଇଁ ମଝିରେ ପୁରନ୍ତି କେଜାଣି? ଲୋକ ବୁଲିବାକୁ ଜାଗା ପାଆନ୍ତିନି, କିନ୍ତୁ ଲୋକ ସାଇକେଲ ଗାଡ଼ି ବୁଲେଇକିରି ଜାମ୍ କରିଦେଉଛନ୍ତି। ମାନେ ପାର୍କିଂରେ ରଖିଲେ ପଇସା ପଡ଼ିବ, ଇଏ ବୁଝିବାକୁ ପଡ଼ିବ। ଦେଖ, ଆଳୁ ପିଆଜ ବି ମଉସା, ପିଆଜ ପଚାରିଦେବା, ଆଳୁ କେତେ? ପିଆଜ ବି ନେଇ ଆସିବି। ଆଳୁ ତ ଆଳୁ? ନିହାତି ଦରକାର। ପିଆଜ 40। ଆଳୁ କେତେ? ଆଳୁ 40। ତ ମୋ ପରିମାଣ ଟମାଟୋ ଟମାଟୋ କେତେ? ଦେଖନ୍ତୁ, 80। ଭାଇ। ଟମାଟୋ ବି ଆକାଶ ଛୁଆଁ। ଏ ଟମାଟୋ ନୁହେଁ ତ ହୀରା। ଟମାଟୋକୁ ମାନେ ଖାଲି ଦେଖିକି ଫଟୋ ଉଠେଇକି ଖାଇବା କଥା। ଲୋକ ଖାଉଛନ୍ତି ଭାଇ, କମେଡ଼ି କମେଡ଼ି କରୁଥିଲି, ଖାଉନାହାନ୍ତି ଲୋକ? ଯେତେ ବି ରେଟ୍ ହେଲେ ଖାଉଛନ୍ତି, ଖାଇବା କଥା। ଗୁଆଁର, ଗୁଆଁର କେତେ? ଏମିତି ନୁହେଁ କି ପନିପରିବାକୁ। ଦେଖନ୍ତୁ ଗୁଆଁର, ଗୁଆଁର ଗୁଡ଼ାକୁ ଦେଖନ୍ତୁ, 100 ଟଙ୍କା। ବାଇଗଣ ଆରେ 100। ଭାଇ, ଛୋଟିଆ ବ୍ୟାଗ ଧରିକି ଆଇଛି। ବ୍ୟାଗ ଆଉ କଣ ମୁଁ 5 ଯେତିକି କିଲୋ ମାନେ 1000 ଟଙ୍କା ହେଲେ ବ୍ୟାଗ ଟିକେ ଫୁଲ ହବ। ବ୍ୟାଗ ଫୁଲ, ବଡ଼ ବ୍ୟାଗ କେହି ନେଉନାହାନ୍ତି। ସଲରା ଟିକେ ନେବା। ଆମ ଆଡ଼େ କହନ୍ତି ସଲରା, ଆପଣଙ୍କ ଆଡ଼େ କ'ଣ କହୁଥିବେ? ଛଚିନ୍ଦ୍ରା। ଖଡ଼ା, ପଣସ ମଞ୍ଜି ପକେଇକି ବି ରୋଷେଇ କଲେ ଭଲ ଲାଗିବ। ମୁଁ ବି ଖଡ଼ା ପିଠାଟେ ଆଣିଛି, ପଣସ ମଞ୍ଜି ବି ଆଣିଛି। ମୁଁ ସିଆଡ଼ୁ ଚାଲିକି ଆସୁଛି। ହଁ, ଦେଖା ଯାଉଛି। ଷ୍ଟାଇଲ୍ ମାରି ଟିକେ ବୁଲେଇଲି। ଅଭିକି କହିଲି ଟିକେ ମୋ ଫଟୋ ଉଠେଇଦେବୁ, ନହେଲେ ଲୋକ ମୋତେ ଜାଣିପାରିବେନି, ଖାଲି ଭିଡ଼ିଓ କରିକି ଗପୁଛି। ତ ମୁଁ ମୁହଁଟା ସେ ଆଣିନି, ଠିକ୍ କରିଛି, କିନ୍ତୁ ମୋ ସାର୍ଟରୁ ଆପଣ ଜାଣିଦେବେ। ମୁଁ ଏଠି ଚାଲି ଚାଲି ଗଲି, ଏଠି ବୁଲିକି ଆଇଲେ ଆପଣ ଜାଣିଦେବେ। ଦେଖନ୍ତୁ ଭାଇ କ'ଣ କହୁଛନ୍ତି। 60 ଭାଇ, 70, ଭେଣ୍ଡି? ସବୁ 60 70। ଯାହା ତ ଛୁଇଁବ ଆପଣ 70 ଉପରେ ଆଉ। ଏ ଦିଅ 20 ଟଙ୍କା। ତାଠୁ ଆରେ, ଭଲ ଏତେ ତ ଆଇଁଷ ସମ୍ଭାଳି ଖାଇବା। ହବନି। ମୁଁ ମାଛ ଧରି ଫାଇନାଲ ପଳେଇ ଆଇଲି। ମାଛ ଧରିକି ଘରକୁ ଆସିକି ମାଛ ବନେଇବି, ମୋର ଖାଇବି ବାର ଅନୁସାରେ। ଚିଙ୍ଗୁଡ଼ିଟା ସୋମବାର ଟିକେ 1/2 କିଲୋ କଲରା ଦିଅ, ଭଜା ଭାଇ। ହବ, ମାନେ ଡାଲମା କରି ଖାଇଦେଇ ଛଡ଼େଇ ଦେଲ? ବାର ଅନୁସାରେ ଆଇଁଷ ଆଉ କଣ? ଟୋଟାଲ କେତେ ପଇସା ହେଲା? ଅଭି, ନବୁ କି? ଅଛି। ଧନ୍ୟବାଦ। ଆପଣଙ୍କୁ ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ।